ହରିଣ ନଦୀ ଧରା ହରିଣ ନଦୀ ଧରା ଦୌଡ଼ ନା ବଡ଼ ଖରା ଦୌଡ଼ ନା ବଡ଼ ଖରା ଏଠି ଲେଖା ହେଇଛି ହରିଣ ନଦୀ ଧରା ତୋ ବୋଉ ଯେତେବେଳେ କଲେଜରେ ପାଠ ପଢୁଥିଲା ହରିଣ ଭଳିଆ କକୁ ଭାଇ ଦୌଡ଼ୁଥିଲା କୋଉ ଟୋକାକୁ ଧରା ଧରୁନଥିଲା ଆଉ ଯେତେବେଳେ ମୁଁ ତା ସହିତ ଦେଖା ହେଲି ସାଙ୍ଗେ ସାଙ୍ଗେ ପଟେଇକି ବାହାହେଇକି ନଅଟା ଛୁଆ କରିଦେଲି ଆଜି ଗୋଟେ ମୁଁ ଗୋଟେ ପ୍ରାଉଡ଼ି ବାପ ହ୍ୟାଲୋ କୁନି ଆଉ ଦିଟା ବର୍ଷ ଅପେକ୍ଷା କର ତୋ ମାଆକୁ କହିକି ଆଉ ଦିଟା କୁନି କୁନି ଅତିଥି ଆଣିବି ଆଉ ତାପରେ ମୋ ଏଗାରଟା ଛୁଆ ପା ଓଡ଼ିଶା ତରଫରୁ ଆଇପିଏଲ୍ ଖେଳିବେ ନବଗ୍ରହ ପରିବା ନଅଟା ଛୁଆ ଜନ୍ମ କରିଦେଇଛ ତମକୁ ଟିକେ ଲଜ୍ଜ ଲାଗୁନି ଆହୁରି ଦିଟା ଜନ୍ମ କରିବ ବୋଲି କହୁଛ ଏଇ ଧର ଛୋଟକୁ ଧର ମାଇ ଚିଆ ଗୋଟେଇ ଥାଉ ମାଇ ପ ହାତରୁ କହୁଣି ଖାଉ ଅଣ୍ଡିରା ପଣ ତା ଚୁଲିକି ଓହୋ ବର୍ଷା ତମେ ରାଗୁଛ କଣ ପାଇଁ ମ ଆରେ ମୁଁ ତମକୁ ସିନା ଭଲ ପାଇଥିଲି 108 ଛୁଆ ଜନ୍ମ କରିବା ପାଇଁ ନଅଟା ଛୁଆରେ କୁନ୍ଥଉଛ କୁନ୍ଥୁରୀଟା ଏଇ ଆସୁନା ପିଲାମାନେ ଏଇକିନା ସ୍କୁଲ ପଳେଇବେ ଆସୁନା ଆସୁନ ଆସୁନ ଭାଇ ବେ ମୁଁ ଯୋଉ ବର୍ଷା ବୋଲି ଝିଅଟୁ ଭଲ ପାଉନି ମୁଁ ଗୋଟେ ସ୍ୱପ୍ନ ଦେଖିଛି ତାକୁ ବାହା ହେଇକି 8-10 ଛୁଆ ପିଲା କରିକି ତା ସହିତ ଅଛି ନା ମୋ ପାଖରେ କିଛି ଇନଭେଷ୍ଟମେଣ୍ଟ ଅଛି ନା ମୋ ପାଖରେ କିଛି ସେଭିଙ୍ଗ ଅଛି ସେଇଥିପାଇଁ ମୋ ଫ୍ୟୁଚର ପୁରା ଡାର୍କ ଦେଖାଯାଉଛି ସେଇଥିପାଇଁ ସେ ମାଖି ସ୍ୱପ୍ନରେ କେତେ ଦେଲା ମତେ ଲାଗୁଛି ତତେ କାହାର ସର୍ପଟା ଦଂଶନ କରିଛି ତୁ ଟେନସନ ନେନି ତୋ ପାଇଁ ମୋ ପାଖରେ ଗୋଟେ ବଢିଆ ଆପ୍ ଅଛି ଯିଏ କି ତୋର ସବୁ ଟେନସନ ଦୂର କରିଦବ ତାହେଲେ କୋଉଠୁ ଜଲ୍ଦି କିଛି ଦିନ ପୂର୍ବରୁ ମୁଁ ବି ବହୁତ ଷ୍ଟ୍ରେସରେ ଥିଲି ମୋ ଫ୍ୟୁଚରକୁ ନେଇକି ମୁଁ ଏମିତି ନେଟ୍ ଖେଳୁ ଖେଳୁ ଅଲମ୍ପ ଟ୍ରେଡ୍ ଆପ୍ ଦେଖିଲି ଆବେ ଇଏ କୋଉ ଆପ୍ ବେ ଅଲମ୍ପ ଟ୍ରେଡ୍ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଡିଂ ପ୍ଲାଟଫର୍ମ ଯୋଉଟା କି 2014 ଏଷ୍ଟାବ୍ଲିସ୍ ହେଇଥିଲା ଏବେ 194 ଦେଶରେ ଅପରେଟ୍ ହେଉଛି ଅନଲାଇନ୍ ଟ୍ରେଡିଂ ତତେ କିଛି ଜଣା ଅଛି ଅନଲାଇନ୍ ଟ୍ରେଡିଂ ବିଷୟରେ ଆବେ ଫାଷ୍ଟ ବ୍ୟାଟ୍ ମୁଁ ବି ତା ଗଣ୍ଡିମୁଣ୍ଡକୁ ଯିବାକୁନଥିଲି କିନ୍ତୁ ଅଲମ୍ପ ଟ୍ରେଡ୍ ଆମକୁ ପ୍ରୋଭାଇଡ୍ କରୁଛି ଡେପ୍ ଟ୍ୟୁଟୋରିଆଲ ୱିଥ 24x7 ହେଲ୍ପଲାଇନ୍ ସପୋର୍ଟ ଫର୍ ବିଗିନର ତତେ କିଛି ଜଣା ଅଛି ଏହା ବିଷୟରେ ମୁଁ ତ ଏଇ କିଛି ଦିନ ହେଲା ୟୁଜ୍ କରୁଛି ଆପ୍ଲିକେସନଟା ମତେ ବହୁତ ପସନ୍ଦ ଆସିଛି ମୁଁ ଏଇଠି ଇନଭେଷ୍ଟ କରୁଛି ପଇସା ବି ଇନକମ୍ କରୁଛି ମୋର ଫ୍ୟୁଚରକୁ ନେଇକି ଆଉ ଟିକେ ବି ଷ୍ଟ୍ରେସ୍ ନାହିଁ ହେଲେ ବିଶ୍ୱାସ କେମିତି କରିବୁ ଏ ଆପ୍ରେ କାହିଁକି ବିଶ୍ୱାସ କରିପାରିବୁନି ଇଏ ଯୋଉ ଠିକ୍ ଆପ୍ଲିକେସନ ଇଏ ବହୁତ କମ ଦିନ ଭିତରେ ତା ରେପୁଟେସନ ବନେଇଦେଲା ଖାସ କରି ତା ରିଆବିଲିଟି ଆଉ ଷ୍ଟେବିଲିଟି ପାଇଁ ଆବେ ତୁ ବି ଟିକେ ଟ୍ରାଏ କରିକି ଦେଖୁନୁ ହଁ ବେ ଆଜି ଟ୍ରାଏ କରିବି ରହିଯା କାହିଁକି ମୋ ଡିସ୍କ୍ରିପସନ ଲିଙ୍କରୁ ଡାଉନଲୋଡ଼ କରିଦେ ତତେ 10K ବଦଳିଲେ 100K ମିଳିବ ତୋ ଡେମୋ ଆକାଉଣ୍ଟରେ ମୋ ପ୍ରୋମୋ କୋଡ୍ ଦେବା ଯଦି ତୁ ୟୁଜ୍ କରୁଛୁ ତାହେଲେ 30% ବୋନସ ସହିତ ବହୁତ ସାରା ଗିଫ୍ଟ ମିଳିବ ତୋ ଫାଷ୍ଟ ଡିପୋଜିଟ୍ରେ ହଁ ମୁଁ ଏ କୋଡ୍ ୟୁଜ୍ କରିବି ହେଲେ ଆବେ ମୁଁ ବା ବର୍ଷ ସହିତ ଟାଇମ୍ ପାସ୍ କରୁଛି ପୁଣି ମୁଁ କଣ ସ୍ୱପ୍ନ ଦେଖିଛି ତାକୁ ବାହା ହେଇକି 4-6 ଛୁଆ କରିଛି ପାଞ୍ଚଟିଆ ସ୍ୱପ୍ନ ସତ ହୁଏ ରେ ବେକାର କଥା ବର୍ଷା କଣ କଲ୍ କଲେ ହ୍ୟାଲୋ ଜଲ୍ଦି ଆସି ବ୍ରିଜ ପାଖରେ ପହଞ୍ଚ ହଁ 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 ଯାଇ ପହଞ୍ଚ ଇଏ ଦେଖ ମୁଁ ତମ ପାଇଁ କଣ ଆଣିଛି ଲେଦର କୋଟେଡ୍ ବ୍ୟାଗ ମାର୍କେଟ ବିଲ୍ଡିଂରୁ ରଖ ତମର ସେ ବ୍ୟାଗକୁ ତମ ଛୁଆକୁ ଦବ ଛୁଆକୁ 9 ପରେ ତମର ଯୋଉ ଛୁଆ ହବ ତାକୁ ଦବ 9 ପରେ ମୋର ଛୁଆ ଆରେ ତମେ ବୁଝୁନ କଣ ପାଇଁ ମୁଁ ପ୍ରେଗନେଣ୍ଟ ଅଛି ପ୍ରେଗନେଣ୍ଟ ଅଛି ମୋର ହାଣ୍ଡି ଭଳିଆ ପେଟକୁ ଦେଖି ତମକୁ ବି ଲାଗୁଥିବ ମୁଁ ବି ପ୍ରେଗନେଣ୍ଟ ଅଛି ମଜା କରିବାକୁ ପାଇଲନି ତମର ସବୁବେଳେ ସେଇ ମଜା କଥା ମୋର ଯାହା ମନେ ପଡୁଛି ମୁଁ ତ କିଛି ଘଟଣା ହଟେଇନି ସେଦିନ ଯୋଉ ଅୟ ଯାଇଥିଲା କଣ ମୁଢି ଖାଉଥିଲ ମୁଢି ହ୍ୟାଲୋ ମୁଢି ମିକ୍ସଚର ବା ତମେ ଖାଉଥିଲ ମୁଁ ତ 4 ବିୟର ପିଇକି ଟୋଲ ହେଇଗଲି ହଁ ସେଦିନ ରାତିରେ ଯୋଉ ତମେ ମଦ ପିଇକି ଟୋଲ ହେଇଥିଲ ତାପରେ ଯାହା ସବୁ ମୋ ସହିତ କଲ ମୁଁ ଏବେ କାହାକୁ ମୁହଁ ଦେଖେଇବି ମତେ ଦେଖଉ ନା ଅଭଦ୍ର ଭଳିଆ ହୁଅନି ଯଦି ବିଶ୍ୱାସ ନଉଛି ଯାହା ପ୍ରେଗନେଣ୍ଟ କିଟ୍ ନେଇକି ଆସିବ ଆଚ୍ଛା 50 ହବ କି ତେଲ ପାଇବନି ବିରକ୍ତ କରାଉନି କହୁଛି ଯାଉଛି ହ୍ୟାଲୋ ଥଣ୍ଟ ସଂସାର ଉଜୁଡ଼ି ଗଲା ରେ ଥଣ୍ଟ ଟିକେ ବ୍ରିଜ ପାଖରେ ଆସି ଦେଖା କଲୁ ଆବେ ସାଙ୍ଗ କଣ ହେଲା ବି କତ ଛେଡ଼ା କିଛୁ ଭାଇ ବର୍ଷା ମତେ ପ୍ରେଗନେଣ୍ଟ ଟେଷ୍ଟ କିଟ୍ ଆଣିବାକୁ କହିଛି ବେ ସାଙ୍ଗ ଭଲ ହେଇଛି ଆଉ ପାଞ୍ଚ ସ୍ୱପ୍ନ ସତ ହେଇଛି ତୁ ଯଦି କିଟ୍ ଆଣୁଥିବୁ ମୁଁ ଆଡେ ଆସ ମିଠା ତ କଲେ ମିଠା ଟେ ଆଣିବି ଆଉ କଣ ମୋ ସାଙ୍ଗଟା ବାପା ହବ ନା ଆବେ ତୁ ବୁଝୁନୁ କାହିଁକି ଘରେ ଚାଲିଲେ ମୋ ଚମଡା ଛେଲି ଦେବେ ହଁ ଚମଡା ଛେଲି ଦେବେ ତତେ ବାହାଘର ପୂର୍ବରୁ ଚୋଟି କରତେ କିଏ କହୁଥିଲା ଏଇନା ଶୁଣା ନାମ ନେ ତୁ ବୁଝୁନୁ କାହିଁ ମୁଁ କିଛି କରିନି ଭାଇ ନାଇଁ ତୁ କାହିଁ କରିବୁ ଯାହା କରୁଛି ମୁଁ କରିଛି ନା ତୁ କରୁଛୁ ବାହାଘର ଭାଉଜଙ୍କ ଫଟୋ ଚଡା ମୁଁ କେବେ ରିଏଲ୍ରେ ଦେଖିନି ମୁଁ ଖେଳ କଲି କେତେବେଳେ ତୁ ବସିଲୁ ଯିବା ହଁ କିଟ୍ ଆଣିଲା ବେଳେ ଖେଳ କଲାବେଳେ କାହିଁ ଡାକିବୁନି କିଟ୍ ଆଣିଲା ବେଳେ କଣ ଡାକିବ ଚାଲ ଚାଲ
ଭାଇ କଣ ନେବେ ନବୁ ଏ ଫାଳିକିଆ ସେ ଯୋଉ ଦି ଠୋପା ପଡିବ ଜାଣିପନି କଣଟା ଓ କୁର୍ମୀ ଗୋଟିକା ନାଇଁ ମ କୋଉଠି ଦି ଡ୍ରପ ପଡେ କୋଉଠି ହୁଏ ଓହୋ ପୋଲିଓ ବୁନ୍ଦା ଟେଷ୍ଟ କରନ୍ତି ବୁଝିଗଲି ବୁଝିଗଲି ସେଇଟା କହୁନ ମଣ୍ଡକ ଓହୋ ସେଇଟା ଥିଲେ ଏଇଟା ହେଇନଥାନ୍ତା ଓହୋ ଭାଇ ପ୍ରେଗନେଣ୍ଟ ଟେଷ୍ଟ କିଟ୍ ଟା ଦରକାର ଓହୋ ପ୍ରେଗନେଣ୍ଟ ଟେଷ୍ଟ କିଟ୍ ସେ ତ ସେଇଟା କହୁନ ଅସ୍ତ୍ରଟା ନିଏ ନିୟମ କଣ ଜାଣିଛୁ କଣ ଏଇଠି ଦିଟା ପାଇଁ ୟୁରିନ୍ ପକେଇବ ଯା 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 ଆବେ ତୁ ପକେଇବୁନି ବେ ଭାଉଜଙ୍କ ପକେଇବେ ଏବେ ଆମେ କଣ କରିବା କରିବା ଏ ପିଲାଟାକୁ ୱାସ୍ କରିଦବା ହେଲେ ତମେ ନିଜେ ଭାବ ଯୋଉ ବୟସରେ ତମେ ତମ ମାଆକୁ ମା ଡାକୁଛ ଯଦି କୁନି ପିଲାଟେ ତମକୁ ମା ଡାକିଲା କଥାଟା କଣ ହବ ବୁଝିପାରୁଛ ଆଉ ଏମିତିରେ ବି ତମେ ଯଦି ଗାଁ ଦାଣ୍ଡରେ ଗୋଟେ ଛୋଟ ଛୁଆକୁ ଆଖେଇ ବୁଲିଲ ତମେ ସବୁ ଆଣ୍ଟି ଆଣ୍ଟି ଡାକିବେ ଆଉ ଏମିତିରେ ଆମ କ୍ୟାରିୟର କିଛି ସେଟ୍ ହେଇନି ବାପା ମା ଚମଡ଼ା ଚାଲିଦେବେ ଗୋଟେ କାମ କରିବା ଖବରଦାର କହିଦେଉଛି ଆମର ଟିକେ ଖୁସି ପାଇଁକି ମୁଁ ଏ ପିଲାକୁ ନଷ୍ଟ କରିପାରିବିନି ପାଞ୍ଚ ଦିନ ଟାଇମ୍ ଦେଲି ପାଞ୍ଚ ଦିନ ଭିତରେ ଯଦି ତମେ ଘରେ ରାଜି ନ କରିପାରିଲ ତାହେଲେ ମୁଁ ଥାନାରେ କେସ୍ ଦେବି ସାଙ୍ଗ ବି ମୁହଁଟା ବି ଗହଳ ଭଳିଆ କରିକି ଠିଆ ହେଇଛୁ କଣ ହେଇଛି କାହିଁ ଠିଆ ହେଇଛି ସେ ମତେ ଗୋଟେ ଖୁସି ଖବର ଦେଲା କଣ ସିଏ ପ୍ରେଗନେଣ୍ଟ ଅଛି କଂଗ୍ରାଚୁଲେସନ୍ ସାଙ୍ଗ ତୁ ସେ ଏବେ ସ୍ତ୍ରୀରୁ ଶ୍ରୀଯୁକ୍ତ ହବାକୁ ଯାଉଛୁ ତମେ ଅଲରେଡି ସେ ଝିଅ ଗୋଟେ କିଣା ଦେଇସାରିଲାଣି ଆହୁରି କହୁଛି ଶ୍ରୀଯୁକ୍ତ ଭାଇଟା ପୁରା ଗୋଟେ ଗୋଟେ ଆଇଡିଆ ଦେ ସେ ଝିଅର ମାଇଣ୍ଡଟାକୁ ୱାସ୍ କରିକି ତା ପେଟ ୱାସ୍ କରିବା ନଅ ଟଙ୍କା ଦବୁ ଯଦି ତୋତେ ଗୋଟେ ଚୂନ ମାର୍କା ପ୍ଲାନ୍ କହିବି ନଅ ଟଙ୍କା ଦେବେ ପ୍ଲାନ୍ ନମ୍ବର ୱାନ୍ ଛି ବର୍ଷ ଛି ଥୁ କେଡ଼େ ହିନ ମୁଁ ଆରେ ମୁଁ ଗୋଟେ ଅନୁଭବ ଭଳିଆ ହିରୋ ମେଣ୍ଟାଲିଟିର ଟଙ୍କା ତମକୁ ରାଇମନ୍ ଭଳିଆ ଭିଲିଆନ୍ ମେଣ୍ଟାଲିଟିରେ କହିଲେ ଆବର୍ଷନ କରିଦିଅ କୁକୁର ମୁତୁନି ମୋ ଉପରେ ମୁତିବା ଦରକାର ଦେଖ ବର୍ଷା ତମକୁ ହଟ୍ କରିକି ମୁଁ କାଲି ଏତେ ଶୋଇପାଇଲିନି କାହିଁକି ନା ମୁଁ ଗୁଡ୍ ନାଇଟ୍ ଲଗେଇକି ସୁଇଚ୍ଟା ଦେଇନଥିଲି ରାଗୁଛ କଣ ପାଇଁ ମୋ କଥା ଶୁଣ ଏଇ ପାଞ୍ଚ ଦିନ ଭିତରେ ଆମେ ବାହାହଉଛନ୍ତି ତୁମେ ସତ କହୁଛ ଏତେ ଖୁସି ହୁଅନି ମ ଶୁଣ ମୋର ଗୋଟେ ବାବା ଚିହ୍ନା ଅଛନ୍ତି କାଛିଆ ବାବା ସେ ବାବା ବହୁତ ଟ୍ୟାଲେଣ୍ଟେଡ୍ ତମ ଜାତକ ଆଉ ମୋ ଜାତକୁ ମିଶେଇ ଦେଇକି ରାଜଜଟକ ପକେଇଦବା ତାପରେ ଆମ ଘରେ ନେଇ କଥାଟା ପକେଇବା ଘରେ ପୁରା ରାଜି ଆଉ ଚାଲ ଯିବା ଆସ ହିମାଳୟରୁ କାଶୀରୁ ଗଙ୍ଗାରୁ ଗୟାରୁ ମୁଁ କୋଉଠୁ ଆସିବି ଏ ଗଛର କରୋଡ ତଳେ ବସି ମୁଁ କରୋଡ କରୋଡ ଜ୍ଞାନ ଆହରଣ କରିଛି ବାବା ଆମେ ସଙ୍କଟରେ ପଡ଼ିଛୁ ଜାଣିଛି ବାଳକ ମା ହାତ ଦେଖା ଏଇଟା ସାନିଟାଇଜର ମା କାନରେ ମୋର ଗଙ୍ଗା ପାଟିରେ ମୋର ସାନିଟାଇଜର ଆଉ ନାକରୁ ମୋର ପାଦୁକା ନବୁ ମୁଁ ସବୁ ଜାଣିପାରୁଛି ପୁତ୍ର ପୁତ୍ରୀ ତୁମ୍ଭ ଦୁଇ ଜଣଙ୍କର ସଂଯୋଗ ଫଳରେ ପୁତ୍ରୀଙ୍କର ଗର୍ଭ ଗହ୍ୱରରେ ଏକ ପୁତ୍ର ସନ୍ତାନ ଜାତ ହଉଛି ବୋଲ କାଛିଆ ବାବା କି ଜୟ ପୁତ୍ରୀ ପୁଅଟିର ନାମ ନୀଳ ଦବୁ କାରଣ ସେ ଯାଦୁ ଫିଲ୍ମର ଯାଦୁ ଭଳିଆ ନୀଳ ହେଇଥିବ ଡାଇନୋସର ଭଳିଆ ଥଣ୍ଟଟିଏ ଥିବ ମୃଗ ଭଳିଆ ସିଂହଟିଏ ଥିବ ମାଙ୍କଡ଼ ଭଳିଆ ପଞ୍ଜାଟିଏ ଥିବ ଟୋଟାଲି ଉପରେ କହିବାକୁ ଗଲେ ବଣ ମଣିଷ କାରଣ ତମେ ଦୁଇ ଜଣ ଯୋଉ ସମୟରେ ସଂଯୋଗ କରୁଥିଲ ସେଇ ସମୟରେ ରାହୁକେତୁଙ୍କର ଡେଟିଂ ଚାଲିଥିଲା ତେଣୁ ତମେ ଟୋଟାଲି ଉପରେ ଗୋଟେ ଦାନବ ଜନ୍ମ ଦବ ତେଣୁ ମା ଦାରିଙ୍ଗି ବାଡ଼ିର ଜଡ଼ିବୁଟି ଆଣିଛି ପୁତ୍ରୀ ଏକୁ ଖା ଏବଂ ତୋ ପୁତ୍ରକୁ ନଷ୍ଟ କର ନା ଯାହା ବି ହେଲେ ମୋ ପେଟରେ ଗୋଟେ ଜୀବନ ଅଛି ଜୀବନ ଅଛି ସେ ଜୀବନ ପା ହଜାରେ ଜୀବନ ନେଇଯିବ ଦୂରି ଯା ମା ବେକାର କଥା କୁହନି କୋଉ ଗୋଟେ ଭଣ୍ଡ ବାବା ପାଖକୁ ନେଇ ଆସିଛନ୍ତି କହିଲେ କଣ ଛୁଆ ନଷ୍ଟ କରିବେ ତମ ପାଖରୁ ମୁଁ ଏଇଟା ଆଶା କରିନଥିଲି ଦେବା ଉଁ
ବାଳ ବାବା ଦେଖଉଛି ତତେ ଗୋଟେ କ୍ୟାରେକ୍ଟର କହିଲି ତୁ କରିପାରିଲୁନି ତା ମାଇଣ୍ଡ ଚେଞ୍ଜ କରିପାରିଲୁନି ର ମୁଁ କ୍ୟାରେକ୍ଟର ଭିତରେ ଅଛି ଭାଗ୍ୟ ଗୋଟେ କାଚ ମାର୍କା ଝିଅଟେ ପାଇଛୁ ସିଏ ଚ ଗଡ଼ିଲେ ତୁ ସିଲଟ ମୋ ଭାଗ୍ୟ କଥା ନା ମୁଁ ଯେତେବେଳେ ଛଅଟା ଛୁଆ କରିଥାନ୍ତୁନି ତୋର ଗୋଟେ ବାଇ ଚାନ୍ସ ଯେ ତାକୁ ତୁ ନଷ୍ଟ କରିବାକୁ ଚାହୁଁଛୁ ବେକାରିଆ କଥା କହ ନା ତୋତେ ତାକୁ ପଠେଇ ପାରିଲୁନି ତା ମାଇଣ୍ଡ ଚେଞ୍ଜ କରିପାରିଲୁନି ଆଉ କ'ଣ ଆଇଡିଆ ଅଛି କି ଅଠର ଟଙ୍କା ଦବୁ ଯଦି ଗୋଟେ ଆଇଡିଆ ଦେବି ପ୍ଲାନ୍ ନମ୍ବର ଟୁ ଦେଖ ବର୍ଷା ସେଦିନ ଯାହା ହେଲା ସେଟା ଭୁଲ ହେଇଗଲା ଗୋଟେ ଭଣ୍ଡ ବାବାଟା ହେଲା ମୁଁ ଜାଣିନଥିଲି ତାକୁ ବାଡ଼େଇକି ପାଇଲି ମୁଁ ସେଦିନ ଶୁଣ ଏଇଟା ଗୋଟେ ବଢ଼ିଆ କ୍ଲିନିକ୍ ଡକ୍ଟର ବି ବଢ଼ିଆ ଡକ୍ଟର ମୁଁ ତାଙ୍କୁ ଦେଇଛି ସବୁ ରିପୋର୍ଟ ସେ ବାହାର କରିକି ଆଣନ୍ତୁ ଆମର କ'ଣ ଅସୁବିଧା ଅଛି ଏଇଠି ବୁଝିଦେବା ଟିକେ ଅପେକ୍ଷା କର ସାର୍ ଆସନ୍ତୁ ସାର୍ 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 ନମସ୍କାର ଛେଳିପୁଣ୍ଡି ଖାଇଛନ୍ତି ରିପୋର୍ଟଟା କୁହନ୍ତୁ ଦେଖନ୍ତୁ ମୁଁ ଯାହା କାଲକୁଲେଟ୍ କଲି କ'ଣ ରହିଲି କାଲକୁଲେଟ୍ ଦେଖନ୍ତୁ ମୁଁ ଯାହା କାଲକୁଲେଟ୍ କଲି ପିଲାଟି ସୁସ୍ଥ ଅଛି କହୁଥିଲି ସୁସ୍ଥ କିନ୍ତୁ ଗୋଟେ ପ୍ରୋବ୍ଲେମ୍ ମାନେ ଡରନ୍ତୁନି ଯଦି ପିଲାଟି ମାର୍କେଟ୍କୁ ଆସିବ ତାହେଲେ ତାର ମାଆର ନାଡ଼କୁ ଧରିକି ଝିଙ୍କି ଆଣିବ ଡିସିସନ୍ ଆପଣଙ୍କ ହାତରେ ମା ନା ଛୁଆ ଛୁଆ ନା ମା ମା ନା ଛୁଆ ଡିସିସନ୍ ଆପଣଙ୍କ ହାତରେ ମା ନା ଛୁଆ ଡିସିସନ୍ ଆପଣଙ୍କ ହାତରେ ମା ନା ଛୁଆ କୁହନ୍ତୁ ଡିସିସନ୍ ଆପଣଙ୍କ ହାତରେ ସାଙ୍ଗ ଛୁଆ ତୋତେ ଅଠର ଥର କଲ୍ କଲେଣି କଲ୍ ରିସିଭ୍ କରିବାର ନାହିଁ ବିକିର କି ଚାଲିଲେ ଗଲା ସେପଟେ ମୋ ମୁଣ୍ଡ ଖାଇଲେଣି ଡକ୍ଟର ସିନି ପାଇଁ ତତେ ସାଙ୍ଗ ବୋଲି କିଛି କହୁନି ଭଡ଼ାର ଆଣୁ ତ ଜଲ୍ଦି ଦେ ଖୋଲ ଖାଲି ରୋଗ କଲା ତ ଖାଲି ରୋଗ କଲା ସାରା କଙ୍କାଳ ମକାଳ ନଗେଇ କ'ଣ ଭାଣ୍ଡା ନଗରି ଉଡ଼ିବ ଠିକ ତୁ କିଛି ଜାଣିନି ସବୁ ତ ସେଇ ଭାଇଙ୍କର ତମେ ଏତେ ତଳକୁ ଖସିବ ବୋଲି ମୁଁ କେବେ ବି ଭାବିନଥିଲି ଏତେ ନିଚ ତମ ଚିନ୍ତାଧାରା ସେ ନିରୀହ ପିଲାଟି ତମର କ'ଣ କ୍ଷତି କରିଛି ଯଦି ମାହା ମାନୁଥିଲେ ଭଲ ପାଉଥିଲା କାହିଁକି ଆବର୍ଷନ ମାନେ କ'ଣ ଜାଣିଛ ଗୋଟେ ଜୀବନକୁ ମାରିବା ବର୍ଷ ମୋର ଭୁଲ ହେଇଛି ବର୍ଷ ଏଇ ଥରଟା ଆବର୍ଷନ କରିଦିଅ ରହୁନା ମଜା କରିଥିଲି ବା ମୁଁ ତ ତମକୁ ବାହାରି ଚାଲ ଆମ ଭାଇ ପିଲା ଚାଲ ଏତେ ସୁନ୍ଦରିଆ ମାଲଟା କ'ଣ ଛାଡ଼ି ହବ କ'ଣ କହିଲ କିଛି ନୁହେଁ ଚାଲ ବାହାବା ଚାଲ କାହିଁ ବ୍ୟସ୍ତ ହେଉଛୁ ସାଙ୍ଗ କିଏ ଧୈର୍ଯ୍ୟ ଧର ପିଲାଟା ଭଲରେ ଭଲରେ ଜନ୍ମ ନବ କଂଗ୍ରାଚୁଲେସନ୍ ଦେବା ବାବୁ ଆପଣଙ୍କର ପୁଅଟେ ହେଇଛି ଏଇ ପୁଅ କାବୁଳା ହେଇଛି କାବୁଳା ହେଇଛି କୁଲକୁଲୁ କାବୁଳା ହେଇଛି ତାହେଲେ ସେଇ ବୋକା ବଜାଟା ନାଁରେ ପେଲ ଦବା ତାହେଲେ ଏ ଭିଡିଓରେ ଆମେ କ'ଣ ଶିଖିଲେ ପଏଣ୍ଟ ୱାନ୍ ଯାହାକୁ ପ୍ରେମ କରୁଛନ୍ତି ଟିକେ ଦେଖିକି ପଏଣ୍ଟ ଟୁ ପ୍ରେମ କରିବା ପୂର୍ବରୁ ଏ ଧନ୍ଦାରେ ପଶିବା ପୂର୍ବରୁ ନିଜ କ୍ୟାରିୟର ସେଟ୍ କରନ୍ତୁ ପଏଣ୍ଟ ଥ୍ରୀ ହର୍ ଏକ ଫ୍ରେଣ୍ଡ କମି ନା ହୋତା ହେ ଆଉ ପଏଣ୍ଟ ଫୋର୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆବର୍ଷନ କରିବା ଗୋଟେ ମର୍ଡର ସହିତ ସମାନ ଆଉ ପଏଣ୍ଟ ଫାଇଭ
लाइक करो कमेंट करो शेयर करो सब्सक्राइब करो पिटी पकाओ सब्सक्राइब नालिया बटन टाकू बहुत सारा कमेंट करों तो रजिस्टर कर दियो अलम ट्रेड काहे कि ना भाई तुम लोग डिस्क्रिप्शन में पिन कमेंट लिंक दे दी जाए कि 5-10K जगह 100K निज डेमो अकाउंट रे आउ यूज करों तो मो प्रोमो कोड देवा 5-30% बोनस आउ गिफ्ट बॉक्स तुम्हारा फास्ट डिपॉजिट रे जय जगन्नाथ।